ପ୍ରକୃତ ସତ ଆସିଲା ସାମ୍ନାକୁ, ଏଥିପାଇଁ ଚେଞ୍ଜ ହେଉଥିଲେ ଏହିସବୁ ହିରୋଇନ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ମୋ ସିନ୍ଦୁରର ଅଧିକାର ସିରିଏଲଟି ଦେଖୁଥିବେ। ଏଥିରେ ଆଦି ଏବଂ ମୁକ୍ତିଙ୍କ ଭଲ ପାଇବା ଆଉ ତାଙ୍କର ଯୋଡ଼ିକୁ ଆପଣମାନେ ତ ବେଶ ପସନ୍ଦ କରୁଥିବେ। କିନ୍ତୁ ଏହି ସିରିଏଲ ଆପଣ ଗୋଟିଏ ଜିନିଷ ମାର୍କ କରୁଥିବେ, ଏହି ସିରିଏଲରେ ଅଭିନୟ କରୁଥିବା ହିରୋଇନ୍ ମାନେ କାହିଁକି କିଛି ଦିନ ହେବ ବଦଳି ଯାଉଛନ୍ତି। ସେହି ସିରିଏଲରେ ଅଭିନୟ କରୁଥିବା ଚାରି ଚାରି ଜଣ ଅଭିନେତ୍ରୀ ବାରମ୍ବାର ଚେଞ୍ଜ ହେଉଛନ୍ତି। କାରଣ ଆପଣ ଦେଖୁଥିବେ ଆଦିଙ୍କୁ, ଏହାପରେ ଦେଖୁଥିବେ ସସ୍ମିତାଙ୍କୁ, ଏହାପରେ ଶୁଭଶ୍ରୀଙ୍କୁ ଦେଖୁଥିବେ। ଯାହା ଏବେ ଜଣାପଡ଼ୁଛି, ଶୁଭଶ୍ରୀଙ୍କ ପରେ ଏବେ ନିକିତା ମିଶ୍ର ଓରଫ ଝିଲିଙ୍କୁ ଏହି ସିରିଏଲରେ ଦେଖିବା ପାଇଁ ପାଇବେ। ଏମିତି ଏହି ସିରିଏଲରେ ବାରମ୍ବାର କ'ଣ ପାଇଁ ଚେଞ୍ଜ ହେଉଛି? ନିକିତା କେବେଠାରୁ ଅଭିନୟ କରିବେ? ଏହି ସିରିଏଲରେ ହିରୋ ହେଉଛନ୍ତି ଆଦି, ଯାହାଙ୍କର ପ୍ରକୃତ ନାମ ଅମର। ଆଦିକୁ ତ ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଏହି ହିରୋ ଏବଂ ହିରୋଇନଙ୍କ ଯୋଡ଼ିକୁ ଦର୍ଶକମାନେ ଏତେଟା ପସନ୍ଦ କରୁନାହାନ୍ତି। କେଉଁ କାରଣ ପାଇଁ ତାଙ୍କୁ ଦର୍ଶକମାନେ ଏତେଟା ପସନ୍ଦ କରୁନାହାନ୍ତି? ଶେଷ ଥର ପାଇଁ ଏହି ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି ନିକିତା ମିଶ୍ର। ଆପଣ ଦିବ୍ୟଙ୍କୁ ମୁକ୍ତି କ୍ୟାରେକ୍ଟରରେ ଆଉ ସସ୍ମିତାଙ୍କୁ ମୁକ୍ତି କ୍ୟାରେକ୍ଟରରେ, ଆଉ ଏହାର 2 ମାସ ପରେ ଶୁଭଶ୍ରୀ ମଧ୍ୟ ଖୁବ୍ ସୁନ୍ଦର ଅଭିନୟ କରିଥିଲେ। କିନ୍ତୁ ଶୁଭଶ୍ରୀ ଏହି ସିରିଏଲଟି ଛାଡ଼ିବାର ଶେଷ ଆଲୋଚନା ହେଉଛି। ନିକିତା ବେଶ ଭଲ ଅଭିନୟ କରିବେ ବୋଲି ଆଶା କରାଯାଉଛି। ପୂର୍ବରୁ ଆପଣ ଝିଲିକ ବେଶ ଭଲ ଭାବରେ ଜାଣିଥିବେ। ଏହି ସିରିଏଲ ଆଦି ଏବଂ ମୁକ୍ତିଙ୍କ ଯୋଡ଼ିକୁ ବେଶ ପସନ୍ଦ କରିବେ ବୋଲି ଜଣାପଡ଼ୁଛି।